नमस्कार जय जगन्नाथ। आज मैं चतुर्थ श्रेणी विज्ञान ऋतु बदले पाठटी को पढ़ाऊँगी। ऋतु किपरि बदले ताहाकु बुझेबाकु जाई पूर्वरु सेमानंकु गोटे कमला माध्यम उत्तर गोलार्ध दक्षिण गोलार्ध एवं विषुववृत्त एसबू संपर्क ध्यान देथिले। किपरि भाବରେ तार दिग दर्शाइले पूर्व पश्चिम उत्तर दक्षिण जैकि उत्तर गोलार्ध और दक्षिण को दक्षिण गोलार्ध एवं विषुव वृत्त व विषुव रेखा द्वारा पृथ्वी को समय विभक्त सूचना देते। यापर ऋतु बदले ऋतु किपरि बदले ताहा सम्बन्धରେ ଜାଣିବା ପାଇଁ ମୁଁ 4ଟି କମଳା ଏବଂ 4ଟି କାଚ ଗ୍ଲାସ୍ ନେଲି। ଏହାକୁ ପୃଥିବୀ ରୂପରେ ଦର୍ଶାଇଲି ଏବଂ ମଝିରେ ଗୋଟିଏ ମହମବତୀ ଜଳାଇ ଏହାକୁ ସୂର୍ଯ୍ୟ ବୋଲି କହିଥିଲି ଏବଂ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ କିପରି ପୃଥିବୀ ଘୁରେ ବୁଲୁଛି ଯାହାକି ଆମର ପରିଭ୍ରମଣ କରୁଛି ସେଗୁଡ଼ିକୁ ଦର୍ଶାଇଥିଲେ ଏବଂ ପିଲାମାନେ ବୁଝିପାରିଥିଲେ। ପୃଥିବୀ ନିଜ କକ୍ଷପଥରେ ସୂର୍ଯ୍ୟଙ୍କ ଚାରିପଟରେ 365 ଦିନରେ ଥରେ ବୁଲିଥାଏ ଅର୍ଥାତ୍ ଘୁରିଥାଏ। ଏହାକୁ ବାର୍ଷିକ ଗତି ବୋଲି କୁହାଯାଏ। ଏହାପରେ ପିଲାମାନଙ୍କୁ ଶୀତ ଋତୁ ଅନୁଭୂତ ହୋଇଥାଏ। ତେଣୁ ଦକ୍ଷିଣ ଗୋଲାର୍ଦ୍ଧରେ ସୂର୍ଯ୍ୟଙ୍କଠାରୁ ଦୂରେଇ ଯାଇଛି ଏବଂ ଉତ୍ତର ଗୋଲାର୍ଦ୍ଧରେ ସଳଖ ସୂର୍ଯ୍ୟକିରଣ ଅଧିକ ସମୟ ପଡ଼ୁଛି। ତେଣୁ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଶୀତ ଋତୁ ଅନୁଭୂତ ହୋଇଥାଏ। ସବୁ ବୁଝେଇବା ପରେ ଉତ୍ତର ଗୋଲାର୍ଦ୍ଧରେ ଡିସେମ୍ବର ମାସରେ ଶୀତ ଋତୁ ଓ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୋଇଥିବ। ଦକ୍ଷିଣ ଗୋଲାର୍ଦ୍ଧରେ ଦିନ ବଡ଼ ହୋଇଥିବ ଏବଂ ଡିସେମ୍ବର ମାସରେ ଓଡ଼ିଶାରେ ଶୀତ ଋତୁ ସେତେବେଳେ ଅନୁଭୂତ ହୋଇଥାଏ। ପରେ ପିଲାମାନଙ୍କୁ ଜଣାଇଥିଲି ଯେ ମାର୍ଚ୍ଚ 21 ତାରିଖ ଏବଂ ସେପ୍ଟେମ୍ବର 23 ତାରିଖରେ ଉତ୍ତର ଓ ଦକ୍ଷିଣ ଗୋଲାର୍ଦ୍ଧରେ ଦିନ ରାତି ସମାନ ହୋଇଥାଏ। ଏହାକୁ ମୁଁ ପରୀକ୍ଷା ମାଧ୍ୟମରେ ପିଲାମାନଙ୍କୁ ଜଣାଇଥିଲି ଏବଂ ପିଲାମାନଙ୍କୁ ଋତୁ ପରିବର୍ତ୍ତନ କିପରି ହୋଇଥାଏ ତାର ଫଳାଫଳ ବିଷୟରେ ସେମାନଙ୍କୁ ଜଣାଇକି ବୁଝାଇଥିଲି। ଏହାପରେ ପିଲାମାନେ ବୁଝିପାରିଲେ କି ନାହିଁ ତାହା ଜାଣିବା ପାଇଁ ବିଭିନ୍ନ ପ୍ରକାରର ମୌଖିକ ପ୍ରଶ୍ନ ପଚାରି ଉତ୍ତର ସଂଗ୍ରହ କରିଥିଲି।